ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଗୋଟେ ନାରୀର ସୌନ୍ଦର୍ଯ୍ୟର କାରଣ କେଶ ହୋଇଥାଏ। ତ ସମସ୍ତେ ଏଇ ଚୁଟିକୁ ନେଇକି ହିଁ ବହୁତ ଦ୍ୱନ୍ଦ୍ୱରେ ଥାଆନ୍ତି କି ଆମ ଚୁଟି ଉପୁଡ଼ୁଛି, ଆମେ କ'ଣ କରିବୁ? ଆମ ଚୁଟି ଡ୍ୟାମେଜ୍ ହେଇଯାଉଛି, ବହୁତ ଝଡ଼ୁଛି, କ'ଣ କରିବୁ, କ'ଣ କରିବୁ? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି। ଯଦି ଆପଣମାନେ ସେଇ ଟିପ୍ସ ଗୁଡ଼ିକୁ ଆଗରୁ ଜାଣିଛନ୍ତି, ତ ତାହେଲେ ବହୁତ ଭଲ କଥା। ଆଉ ଯଦି ନ ଜାଣିଥାନ୍ତି, ତାହେଲେ ଏହାକୁ କାମରେ ଲଗାନ୍ତୁ ଆଉ ବହୁତ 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 ବେନିଫିଟ୍ ପାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ମୁଣ୍ଡରେ ତେଲ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟିକୁ ସଠିକ୍ ପୋଷଣ ମିଳିପାରିବ ଆଉ ଆପଣଙ୍କର ଚୁଟି ବଢ଼ିବାରେ ହେଲ୍ପ ହେବ। ଟିପ୍ସ ନମ୍ବର 2, ଆପଣ ଯେତେବେଳେ ସାମ୍ପୁ କରୁଛନ୍ତି, ତ ସାମ୍ପୁକୁ ଡାଇରେକ୍ଟ ମୁଣ୍ଡରେ ଆପ୍ଲାଏ ନ କରିକି ଯେତିକି ପରିମାଣର କ୍ୱାଣ୍ଟିଟିର ସାମ୍ପୁ ଆପଣ ନେଉଛନ୍ତି, ତାହାର ଡବଲ୍ ପରିମାଣର ପାଣି ସାମ୍ପୁରେ ଡାଇଲ୍ୟୁଟ୍ କରନ୍ତୁ ଏବଂ ତାକୁ ଚୁଟିରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କାଲ୍ପ ଖରାପ ହେବାରୁ ରକ୍ଷା ହେଇଯିବ। ଟିପ୍ସ ନମ୍ବର 3, ଆମ ଚୁଟିକୁ ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଅତ୍ୟଧିକ ଗରମ ପାଣିରେ ଧୁଅନ୍ତୁ ନାହିଁ ବା ସଫା କରନ୍ତୁ ନାହିଁ, ଯାହାଫଳରେ କି ଚୁଟି ମୂଳରୁ ଉପୁଡ଼ିବା ଷ୍ଟାର୍ଟ କରେ ଏବଂ ଦୁର୍ବଳ ହୋଇଯାଏ। ତ ସେଥିପାଇଁ ଗୁନଗୁନା ପାଣିରେ ସବୁବେଳେ ଚୁଟିକୁ ସଫା କରନ୍ତୁ। ଟିପ୍ସ ନମ୍ବର 4, ଗୋଟେ ଦିନରେ ଗୋଟେ ଥର କିମ୍ବା ଦୁଇଥର ମୁଣ୍ଡ କୁଣ୍ଡାନ୍ତୁ, ଯାହାଦ୍ୱାରା ଆମ ଚୁଟି ସେଫ୍ଟି ରହିବ ଏବଂ ସୁନ୍ଦର ଦେଖାଯିବ। ଆପଣ ଯଦି ମୁଣ୍ଡ ନ କୁଣ୍ଡେଇକି ସେମିତି 2 ଦିନରେ, 3 ଦିନରେ ଥରେ ମୁଣ୍ଡକୁ ଛାଡ଼ିଦେବେ ଆଉ ଚୁଟିକୁ କୁଣ୍ଡେଇବେ, ଯାହାଫଳରେ କି ଆମ ଚୁଟି ଡ୍ୟାମେଜ୍ ହେଇପାରେ। ଟିପ୍ସ ନମ୍ବର 5, ଆପଣମାନେ ଚେଷ୍ଟା କରନ୍ତୁ ଯେତେ ଦୂର ସମ୍ଭବ ପାର୍ଲର ବା ହିଟ୍ ପ୍ରୋଟେକ୍ଟର ଠାରୁ ଚୁଟିକୁ ରକ୍ଷା କରିବା ପାଇଁ ଏବଂ ସବୁବେଳେ ହୋମ୍ ରେମିଡ଼ି ମାଧ୍ୟମରେ ଆପଣଙ୍କ ଚୁଟିର କେୟାର ନିଅନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ଘନ, ସୁନ୍ଦର ଓ କଳା ହେବ। ଏମିତି ନୂଆ ନୂଆ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।